ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁସ୍ମେଲ କଲୋନୀ ଗାଁରେ ଗତ 2013 ମସିହାରୁ ପିଇବା ପାଣିର ଅସୁବିଧା ଯୋଗୁଁ କୁନ୍ତିନନ୍ଦ ସାଙ୍ଗରେ ଗାଁର 70 ପରିବାର ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଯଦି ପଞ୍ଚାୟତ ଗାଁର ଉନ୍ନତିମୂଳକ କାର୍ଯ୍ୟ କରୁଛି, ବ୍ଲକ ତରଫରୁ ପିଇବା ପାଣିର ସୁବିଧା କରାଯାଉଛି, ରାଜୀବ ଗାନ୍ଧୀ ଜାତୀୟ ପିଇବା ପାଣି ଯୋଜନା ଅଛି ଓ ଏବେ ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତ ଗାଁରୁ ନେଇକି ସହର ପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା କରାଯାଉଛି, ତଥାପି ଆଜି କୁସ୍ମେଲ କଲୋନୀ ଗାଁରେ ସେ ସବୁ ସୁବିଧା କାର୍ଯ୍ୟ କରୁନାହିଁ। ଇନ ସବୁ ପାଣି ଅସୁବିଧା ହେଉଛେ, ବେଶୀ ତିନ ତିନିଟା ନଳକୂଆଁ ଅଛେ, ସେଥିରେ ପାଣି ଭଲ ବାହାରୁନି, ଖାଇବାର ପିଇବାର କିଛି ଥିର ସେଟା ଆସେନି, ପାଣି ମାଟିଆ ଆଉଛେ, ତେଲିଆ ଅଂଶ ବାହାରୁଛେ, ଯେନ୍ ବାଲ୍ଟି ଗଞ୍ଜ ଗରିଆରେ ରଖିଲେ ସେଟା କଳା ହେଇଯାଉଛେ। ପାଣି ସଫଲେ ପାଣି ଦେବାର ଲାଗି ସରକାର ଯୋଜନା କରିଥିଲା, ସେଟା ବି ପାଇପ୍ ପକେଇଛେ, ଆରୁ ସେ ପାଣି ବି ଦେବାନି, ଆଜି 4-5 ବର୍ଷ ହେଲାନ ସେ ପାଣି ବି ସୁବିଧା କରବାରନି। ନାଇଁ, ତିନିଟା ନଳକୂଆଁ ଅଛେ ଯେ, ଆର୍ ଯହ ମାରି କରି ଦେଖବ ସେ ପାଣି ଟିକେ ଭଲ ପାଣି ଆସବାର ନାହିଁ, ଆର୍ ଗୋଟେ ନଳରେ ବିଲକୁଲ ମୁଲୁ ବାହାରିବାର ନାହିଁ ପାଣି, ଦୁଇଟା ନଳେ ପାଣି ବାହାରୁଛେ ଯେ ସେଟା ଗନ୍ଧିଆ ପାଣି ବାହାରୁଛେ, ଆରୁ ବହୁତ ଦୂରକେ ଆମେ ପାଣି ପାଇଁ ଯାଉଛୁଁ, ଯାହା ଝି ଅଛେ ବହ ଅଛେ ସେମାନେ ସେନା ପାଣି ସେ ଦୂରିଆରୁ ଆଣିକରି ବ୍ୟବହାର କରିପାରବେ, ଆମେ ବୁଢ଼ା ବୁଢ଼ୀ ଲୋକମାନେ ଆଉ ସେତେ ଦୂରିଆରୁ ପାଣି ବୋହିକରି ବ୍ୟବହାର କରମୁ କା, ଆର୍ ଆମେ ଗରିବ ଲୋକ କମାଲେ ଯାଇକରି ଖାଉଛୁଁ, ସେ ପାଣି ଖାଇ ଖାଇ ଆମକେ କ୍ୟାନ୍ସର ହେଇଯିବା କି କେନ୍ ବେମାର ହେଇଯିବା, ଆମେ କେନୁ ପଇସା ପାଇକରି ଯତ୍ନ ହେମୁ ବୋଲେ। ଏହା ଯେନ୍ ପାଣିଟା ଖାଇବାର ପାଣିଟା କେନୁ ଆଣୁଛୁ? ସ୍କୁଲ ନଳକୂଆରୁ ଆଣୁଛୁଁ। ସ୍କୁଲ ନଳକୂଆଟା ଇନୁ କେତେ ଦୂର ଯାକ ପଡ଼ୁଛେ? ଇନୁ ବହୁତ ଦୂର ପଡ଼ୁଛି, 1 କିଲୋମିଟର ଯାକ। ସେ ଗାଁର ସେ ମୁଡ଼ସା ଅଛି, ଗାଁର ସେ ମୁଡ଼ସା ଅଛି, 1 କିଲୋମିଟର ରାସ୍ତା ହେଇଯିବା। ବୋଲେ ସେନେ ସ୍କୁଲର ନଳକୂଆ କେନ୍ତା ଆନୁଛ ମାଷ୍ଟର ଆଜ୍ଞା ମାନେ? କି ସେଠି ବଢ଼ା ଫାଡ଼ା ନି କିଛି ନି ଯେ ସେ ପାନ ଆନୁଛୁ, ଯଦି ବାଢ଼ା ପକେଇ ଦେଲେ ଆର ସେ ପାନ ଆନି ହେବା କାଁ, ସେ ପାନ ବନ୍ଦ ହେଇଯିବା, ବୋଲେ କେନ୍ତା କରି ଚଲମୁ? ସରକାର ତ କିଛି ସୁବିଧା ବି ନେଇ କରୁଛେ, କେତେ ଥର ଲଢ଼ିଛୁ ସରକାର ସାଙ୍ଗେ। ତ ସାର୍, ଏ କୁସ୍ମେଲ କଲୋନୀରେ ଯେଉଁ ପିଇବା ପାଣିର ସମସ୍ୟା ଦେଖାଯାଇଛି ସାର୍, ସେ ବିଷୟରେ ଆପଣ ଆଗରୁ ଜାଣିଥିଲେ କି? ନାଇଁ, ଆଗରୁ ନାହିଁ ସାର୍। ସେଥିର୍ଲାଗି ଆମେ କେତେ କରି ତା ପିଇବା ପାଣିର ବ୍ୟବସ୍ଥା କରିପାରିବା ସାର୍? ନାଇଁ, ଆଜି ଆମର ଯେଇକି ପଠା ହେଉଛେ ସାର୍, ସେ ସର୍ଜମିନ ତଦନ୍ତ କଲା ପରେ ସେ ଅସୁବିଧା ଯଦି ଯେନ ହେଉଛେ ବୋଲି ଆପଣମାନେ କହୁଛନ୍, ସେଟା ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରର ଦୃଷ୍ଟିଗୋଚରକେ ଆଣମୁ, ତାପରେ ତାର ବିହିତ ପଦକ୍ଷେପ ନିଆଯିବ। କୁସ୍ମେଲ କଲୋନୀ ଗାଁର ଏଇ ପିଇବା ପାଣିର ଅସୁବିଧାକୁ ନେଇ ଆମେ ଲୋଇସିଆ ବ୍ଲକର ବିଡ଼ିଓ ପାଖକୁ ଯାଇଥିଲୁ, କିନ୍ତୁ ଆଜି ମଧ୍ୟ ସେଇ ଗାଁର ପିଇବା ପାଣିର ଅସୁବିଧା ସେଇଆ। ସେଥିପାଇଁ ମୁଁ ଆପଣମାନଙ୍କୁ ଅପିଲ କରୁଛି ଯେ ଲୋଇସିଆ ବ୍ଲକର ବିଡ଼ିଓ ମିଷ୍ଟର ପିୟୁଷ ଲୋହାରଙ୍କୁ 8982699975 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।